ଏଇଟା ଆମେ ମେଳାକୁ ଆସିଥିଲୁ। କୋଉ ମେଳାକୁ ଆସିଥିଲେ? ରୋଣକୋଠା ମେଳା। ତ ଦେଖ ଭାଇ ଆମ ଭାଇ ମାନେ ଚାଉମିନ ଟି ମାରିଛନ୍ତି ଦୋକାନକୁ ଆସିଛି। ଏଇଟା ଦୋକାନ ଆମେ ଆସିଥିଲୁ ମେଳା ପାଇଁ। ଆଉ ଆମ ବନ୍ଧୁ ଜଣକୁ ଚାଉମିନ ଦୋକାନରେ ମାରିକି ଆମକୁ ଖାଇତେ ଦେବେ। ଖାଉ ବୋଲି ଭାଇ କେମିତି ହେଇଛି କୁହ? ତମର ସିଟ୍ କାଇଁ ଭାଇ? আমার সেই দরকার କେମିତି ହେଇଛି? ଆମେ ବର୍ତ୍ତମାନ ଏଇ ଭାଇ ଜଣକ ରାନ୍ଧିଲେ ଆମେ ବର୍ତ୍ତମାନ ଫାଷ୍ଟ ବାଇକ୍ ଟେ ନଉଛୁ। ଆପଣ କେବେ ତ ଲେଇଥିବେ। ତ ଆମେ ସବୁ ଖାଇପାକି ଆସିଲୁ। ଏଇ ଦେଖନ୍ତୁ ଭାଇ ବହୁତ କଷ୍ଟ ହେଲା ପରା ଗ୍ୟାସ୍ ପାଖର ଭାଇ ଏ ଭାଇ ତାଙ୍କର ଶନିବାର ଥିଲା ଖାଇନାହାନ୍ତି। ଚକଲେଟ୍ ବାଲା କେମିତି କେମିତି ଭଲ ଭଲ କେମିତି ଧନ୍ୟବାଦ।